लेखे को निकला होता भसा वाले हुए नहीं अर्दे निकला साहब ही नहीं सुन ली नहीं सुन ली अरे नहीं सुन ले नहीं सुना वो आओ मगी जाते कि खाई में आ जाए गा से जैसे जी सी में मोरी गले फिकी दे सुनी लेनी तो सुनी लेनी आओ कोई भी नहीं मगी जाची करी एथरो खाई भी जी थी भी मोरी गले फिंग देबे एहु थी राज्य सरकार को प्रति वृद्धा को आक्रोश एठारे थिला बला पाउछंती हेले नथिला बला हैरान होछंती भत्ताटीए पाई नयांत वृथा बलांगीर जिला पछुआ गाँव बुडु बडेन चम धुड़ुधुड़ु आखि को भलसे देखा जाऊनि बयस पंचस्तरी छुईलाणी भत्ताटीए पाई दौड़ी दौड़ी चप्पल घोरी होइगलाणी आउ देहरे बल नहीं कि गुहारी करिबे काको सबु जानिशुणि भी सहायता देबे कण एठारे नीरव द्रष्टा साजिछि प्रशासन मोर स्वामी खराब होइगले मु दुई बछर हेलान भत्ता नि पाइबार कि किछि नि पाइबार ମୁଇଁ ବହୁତ ଅସୁବିଧା ସୁବିଧାରେ ଚଲୁଛେ ମୋତେ ଭତ୍ତା କରେଇ ଦଉନ ଆଜ୍ଞା ମୋର ସୁବିଧା ଆଦେ ବହୁତ ଗୁଲଗୁଲାରେ ଚଲୁଛୁଁ ଆରୁ ଭତ୍ତା ନି ପାଇବାର ଆମର ମନୁଷ ମରିଯିବାର ତିନି ତିନି ବରଷ ହେଲାନ ଘର ନେଇକି ଭତ୍ତା ନି ଆମେ ବହୁତ କଷ୍ଟେ ଚଲୁଛୁ ସରପଞ୍ଚ ଏପିଲେ କରିକରି ଚାରିଥର କାଗଜ ପତ୍ର ଦେଲୁ ନ ବ୍ଲକ୍କେ ଯେ ବ୍ଲକ୍ ଆମ ଏ ସରପଞ୍ଚ ଶୁଣବାର ନି ଆମର କଥାବାର୍ତ୍ତା କି କିଛି କହିବାର ନି ବାରମ୍ବାର ପଞ୍ଚାୟତ ଅଫିସଠୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ଆବଶ୍ୟକ କାଗଜପତ୍ର ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସହାୟତା ମିଳିଲା ନାହିଁ କେବଳ ଆଜିକାଲି କହି ଦିନ ଗଡ଼ାଉଥିବା କହିଛନ୍ତି ଗ୍ରାମବାସୀ ସେପଟେ ଏନେଇ ପାଟନାଗଡ଼ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି କାହିଁକି ହିତାଧିକାରୀଙ୍କୁ ଭତ୍ତା ମିଳିନାହିଁ ଘଟଣାର ତଦନ୍ତ କରାଯିବ ଏନେଇ ବିଡିଓଙ୍କୁ ଏକ ରିପୋର୍ଟ ଦେବାକୁ କହିବା ସହ ଖୁବ୍ ଶୀଘ୍ର ଭତ୍ତା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି ସରପଞ୍ଚ କହିକି କଥା ହେଇଗନି ତିନି ଚାରିଥର କହିନି ନାଇଁ ନାଇଁ ବୋଲିକରି ଦିନ କଟିଗଲା ଏତିକି ଦିନ ତ ଭତ୍ତା ନି ପାଇବା ହେନ୍ତା ଚଲୁଛନ୍ କାଁ ଛୁଟା କୁଲା ବାକି ଚଲୁଛନ୍ ଆଗେ ଦିଶିବାରନି ଭଲ କରି ମୁଁ ଆପଣ ମାଧ୍ୟମରେ ଜାଣିଲି ବର୍ତ୍ତମାନ ବିଡିଓଙ୍କୁ ମୁଁ କହୁଛି ସେଇଟା ଇନକ୍ୱାରି କରି ଇମିଡିଏଟଲି ଦେବା ପାଇଁ କାହିଁକି ସେସବୁ ମାନେ ଏଭଳିଆ ଲୋକମାନଙ୍କୁ ଛାଡ଼ି ଦେଉଛନ୍ତି ତାକୁ ଗୋଟେ ଆଜି ଏକ୍ସପ୍ଲାନେସନ୍ କଲ୍ କରାଯାଉଛି ତାଙ୍କର ବିଏସ୍ଏସ୍ଙ୍କୁ ଆମେ ଏକ୍ସପ୍ଲାନେସନ୍ କଲ୍ କରୁଛୁ ତେବେ ପ୍ରଶ୍ନ ଉଠୁଛି ଭତ୍ତା ପାଇବାକୁ ହେଲେ ସରକାରଙ୍କର କ'ଣ ରହିଛି ମାନଦଣ୍ଡ କ'ଣ ସେହି ମାନଦଣ୍ଡରେ ଆସୁନାହାନ୍ତି କି ବୁଡ଼ୁ ଓ ତାଙ୍କ ଭଳି ହିତାଧିକାରୀ କ'ଣ ଭତ୍ତା ପାଇବା ପାଇଁ ଏମାନେ ଯୋଗ୍ୟ ନୁହନ୍ତି କି କାହିଁକି ଏମାନେ ଯୋଜନାରୁ ବାଦ୍ ପଡ଼ିଲେ ଯଦି ଭୁଲ ପାଇଁ ତାଗିଦ କରୁଛନ୍ତି ଉପଜିଲ୍ଲାପାଳ କିନ୍ତୁ ଏଥିପାଇଁ କିଏ ରହିବ ଉତ୍ତରଦାୟୀ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍